ଛଡ ତମେ ମୋଟା ଦୌଡ଼ି ଆଇଲ ନାଇଁ ମୋଟା ଦୌଡ଼ି ଆଉ କଣ ତତେ ମୁଁ ନେଇ ପାରିବିନି। ଦେଖ ଦେଖ ଓ ପାଳନ ମୋ କଥା ପ୍ରଭୁ ମୋ କଥା ଟିକେ ଦୟା କୃଷ୍ଣ ଏ ଯୋଉ ଟୋଟାଲ ଲୋକ ଦେଖୁଛନ୍ତି ବୋଲି ମତେ ଟୋଟା ବିଲ ଦେଇକି ମୁଁ ନୁଚେଇଛୁ ଦୌଡ଼ି ଶୁଣ ତତେ ଶୁଣ ସାଂସନ କରିଛି ସତ କଥା କିନ୍ତୁ ଭଳିଆ ଏତେ ଖରାପ ବୋଲି ମୁଁ ଜାଣିନଥିଲି। ତୁ ଶୁଣୁ ତୁ ରହିଯା ଆଉ ସପ୍ତାହେ ଖଣ୍ଡେ ମୁଁ ପରେ ଛାଇ ଦେଖିକି ଆସିବି। କଣ କଣ ସେ ମତେ ପଡି ସାରିଲେଣି ଦରପଡା କରିଦେବେ ଆଉ 5 ମିନିଟ୍ ପୋଡ଼ି ସାରିଲାଣି ମୁଁ କଣ କରିବି ଏ ଖରାରେ ମୁଁ ନେବିନି এইটি দেখো গুপ্ত বাবু কଣ ଗୁପ୍ତ ବାବୁ ଆଉ କଣ ଚିତ୍ରଗୁପ୍ତ ଖାଲି ঠিক আগে ভুলে ହଁ ଦେଖ ଚିତ୍ରଗୁପ୍ତ ବାବୁ ସିଏ ତ ଖସି ପଳେଇଲେ ଆରେ ମତେ ଅନାଅ ସିଏ ତ ଖସି ପଳେଇଲେ ବର୍ତ୍ତମାନ ଯେହେତୁ ମୁଁ ସର ଛାଡିକି ଆସି ବୁଲୁଛୁ ନଙ୍ଗଳା ହେଇକି ତମେ ମତେ ନେଇକି ଯିବ ନା ତା ପରବର୍ତ୍ତୀ କାମଟା ମୁଁ କରିବି କଣ ଏ ରସିଟା ମାପିଲେ 118 ଖଣ୍ଡେ ମୁଁ ହେବି ଏଇଟାକୁ ଟେକି ନେଇ ପାରୁନି ତମକୁ ଟେକି ନେଇ ପାରିବି ତାଛଡା ଏ ଦିଟା କାହାର ଏ ମୁଁ କହିଲି ଏ ଯୋଉ ପେଟଟା କାହାର କଣ ଗୋଟା ଆପଣ ତ ମଣିଷଟା ମୁଁ ଠିଆ ହେଇଛି ତମ ଗୋଟ କାହାର ଶୁଣ ଶୁଣ ଇଏ ମତେ ମାରୁଛି ସେ କଥା ମୁଁ ଜାଣି ନାହିଁ ତମେ ମତେ ଯେମିତି ହେଲେ ନେଇକି ଯିବ ମୁଁ ସତରେ ବାଡି ମାରିଦେବି ମାନେ ବାଡି ମାରିଦେବି ଦେଖିବା କେଡେ ଗୋଟେ ବୋଦା ବାଳିଆ ବୋଦା ବାବା ଦେଖୁନା ବାଳିଆ ବୋଦା ଥାନ୍ତି ଗାଣ୍ଡି ମାରି କଣ